ପାତାଳୀ ଶ୍ରୀକ୍ଷେତ୍ରରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ଭ୍ୟାନ୍ ଭିତରେ ମୋବାଇଲ ଖେଳ। ସୁବର୍ଣ୍ଣପୁର ପାତାଳୀ ଶ୍ରୀକ୍ଷେତ୍ରରେ ବାହୁଡ଼ା ଉପଲକ୍ଷେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ। ପୋଲିସ ଭିଡ଼ ନିୟନ୍ତ୍ରଣ ପାଇଁ ସୁଦ୍ଧା ଭିଡ଼ ନିୟନ୍ତ୍ରଣ ପାଇଁ ଆଗୁଆ ପଦକ୍ଷେପ ନ ନେବାରୁ ଟ୍ରାଫିକ୍ ସମସ୍ୟା ଦେଖାଯାଇଥିଲା। ପୋଲିସ ଭ୍ୟାନ୍ରେ ପୋଲିସ ଥିବା ସତ୍ତ୍ୱେ ମୋବାଇଲରେ ଖେଳୁଥିବାରୁ ଉପସ୍ଥିତ ଭକ୍ତ ପୋଲିସ ବାହିନୀକୁ ସମାଲୋଚନା କରିଥିଲେ। ଟ୍ରାଫିକ୍ ସମସ୍ୟା ଉପୁଜି ହଜାର ହଜାର ସଂଖ୍ୟାରେ ଲୋକ ଫସି ରହିଥିବାର ଚିତ୍ର ଦେଖିବାକୁ ମିଳିଥିଲା। ପୂର୍ବରୁ ପୋଲିସ ପ୍ରଶାସନ ଜାଣିଥିଲା ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ, ମାତ୍ର ବାଇକ୍ ଗୁଡ଼ିକ ଠିକ୍ ସ୍ଥାନରେ ରଖିବା ପାଇଁ ଲୋକଙ୍କୁ କହିନଥିଲେ। ଉପସ୍ଥିତ ପୋଲିସ ବାହିନୀ ଲୋକଙ୍କ ତୁମ୍ଭି ତୋଫାନ ପରେ ପୋଲିସ ଭ୍ୟାନ୍ରୁ ମୋବାଇଲ ଖେଳରୁ ବାହାରି ଭିଡ଼ ନିୟନ୍ତ୍ରଣ କରିଥିଲେ। ଟ୍ରାଫିକ୍ ସମସ୍ୟା ପାଇଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି।